ରେ ବସିଛୁ ସମସ୍ତେ ଗାଡ଼ି କରି ଫେରିକି ଏସି ଓଟି ବସିଛୁ ଆମର ଫ୍ଲାଇଟ୍ ଅଛି ସନ୍ଧ୍ୟାରେ ତ ଏଠୁ ପୁଣି ଆମକୁ ବସ୍ରେ ଯିବାକୁ ପଡ଼ିବ ଏୟାରପୋର୍ଟ କେତେଟା ବେଳେ ବସ୍ରେ ଯିବୁ କେଜାଣି ଆସିଲେ କହିବେ 3:30 ଖଣ୍ଡେ ବେଳେ ସେ ପର୍ଯ୍ୟନ୍ତ ଏଠି ଆମକୁ ବସିବାକୁ ପଡ଼ିବ। ହ୍ୟାଲୋ ମୁଁ ଆଣ୍ଠୁରେ ନୁ କ'ଣ ଗୁଡ଼ା ବାହାରିଛି ହେଲା এটা କ'ଣ ଖାଣ୍ଡବା ମିଠା ଲାଗୁ ये लाइक खांडवा ये डांगा खांडवा खाऊ चुको खांडवा आंडवा न आंडवा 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 ଯେତେ ପୁଛରବା ବାପା ଏଟା ଖାଣ୍ଡବା କହୁନାହାନ୍ତି ଏଟା ସିଏ କହୁଛନ୍ତି ଆଣ୍ଡବା ସିଏ ଆଣ୍ଡବା ଆଣ୍ଡବା ଭିଡ଼ିଓ ବୋଲି ତମ ସମସ୍ତଙ୍କର କଥା ଅଛି ହେଲା ଏଟା ହେଲା ଖାଣ୍ଡବା ସେ କହିକି ଗଲେ ସେଇଠୁ ଏଇଟା କ'ଣ ପଚାରନ୍ତି ଏଇଟା କ'ଣ ପୁରୀ ଭଳିଆ ଏଇଟା ହେଲା ମଟରେ ଏଇଟା ହେଲା ଛୋଲେ ଏଇଟା ହେଲା ଛୋଲେ ମଟରେ ଖାଣ୍ଡବା ପିଆଜ କ'ଣ ମାଣ୍ଡୁଆ ଏଇଟା ହେଲା ଛୋଲେ ବଟର ଛୋଲେ ବଟର ଖାଉଛି ସରିଲା ଏଇଟା ବୁଝିପାରିବେ ନା ଏବେ କେତେ ପର୍ସେଣ୍ଟ आगे क्या गेली काय गेली गेली काय लो गेली काय लो बर्तमान आम एयरपोर्ट रे पहुँची सारू
हलो मोर कौन बिंदी बाहरी जाए ना कौन मो बिंदीटा बाहर जाए बाहर कर दे मो बिंदी ये देखते माँ माँ ये सब मो बिंदीटा बाहर कर दे पगड़ी हमें समस्ते बाहर लू गोटे सुंदर जगह अच्छे जो समस्त फोटो उठाऊँ चल चल हाँ उठे फट जहाँ पछू छिड़ा हेले से हाँ